ହାତରେ ପେନ୍ସିଲ ଓ ରଙ୍ଗତୁଳି ପାଇଗଲେ ଗଢ଼ି ତୋଳନ୍ତି ଜୀବନ୍ତ ଜୀବନ୍ତ ପ୍ରତିଛବି। ଏ ଚିତ୍ର ଦେଖିଲେ ଯେମିତି ଲାଗୁଛି ଏ ଚିତ୍ର ସବୁ କଥା କହୁଛି, ରାଜନେତା ହୁଅନ୍ତୁ କି କୌଣସି ମହାପୁରୁଷ ଅବା ଦେବାଦେବୀଙ୍କ ଚିତ୍ର। ଥରେ ନିରିଖି ଦେଖିଲା ପରେ ପେନ୍ସିଲ ମୁନ ଆଉ ରଙ୍ଗତୁଳି ଅଟକି ନଥାଏ। ଟିକେ ଭଲ କରି ଦେଖୁନାହାନ୍ତି କେମିତି ସବୁ ଜୀବନ୍ତ ପ୍ରତିଛବି ସହିତ ମହାପୁରୁଷ ଓ ଦେବାଦେବୀ ସହିତ ପ୍ରକୃତିର ଚିତ୍ର ଅଙ୍କିଛନ୍ତି। ଚିତ୍ର ମୁଁ ପିଲାଟି ବେଳରୁ କରୁଛି। ପିଲାଟି ବେଳରୁ ବାପା ମୋତେ ପେନ୍ସିଲ୍ ସ୍କେଚ୍ ଆଣିଦେଉଛନ୍ତି, ମୁଁ ପିଲାଟି ବେଳରୁ ଚିତ୍ର କରୁଛି। କ୍ଲାସ୍ ସେଭେନରୁ ମୁଁ ଏହାକୁ ବେଶୀ ମାନେ କଣ୍ଟିନ୍ୟୁ କଲି, ଏହା ପ୍ରତି ବେଶୀ ଆଗ୍ରହ ହେଲି। ବିଭିନ୍ନ କମ୍ପିଟିସନ୍ରେ ଯାଇଛି, ବ୍ଲକ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ମଧ୍ୟ ପ୍ରାଇଜ୍ ପାଇଛି। ଗୋଟେ ପୋର୍ଟ୍ରେଟ୍ କରିବା ପାଇଁ ମୋତେ ପ୍ରାୟ କଣ୍ଟିନ୍ୟୁ ବସିଲେ ମୋତେ 6-7 ଘଣ୍ଟାରେ ଗୋଟେ ପୋର୍ଟ୍ରେଟ୍ ମୁଁ ଆଙ୍କିଦେବି। ତାର ଆଗ୍ରହ ଦେଖି ଆମେ ସମସ୍ତେ ତାକୁ ପ୍ରୋତ୍ସାହିତ କରୁଛୁ। ଆଉ ପ୍ରଥମେ ସେ ବିଭିନ୍ନ ଦେବଦେବୀ ଏବଂ ରାଜନୈତିକ ଏମାନଙ୍କର ସବୁ ଚିତ୍ର ଆଙ୍କି ଲୋକବଚନକୁ ଆସିଛି ଏବଂ ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ସେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଏତେ ବାଟ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଧା ଗ୍ରାମର ବିଜୟ ନିଦାସ ନା ସେ କାହାଠୁ ତାଲିମ ନେଇଛନ୍ତି ନା ତାଙ୍କର କେହି ଗୁରୁ ଅଛନ୍ତି, ସେ ଭଗବାନଙ୍କ କୃପାରୁ ଆଙ୍କି ପାରୁଛନ୍ତି ଜୀବନ୍ତ ଚିତ୍ର। ବିଜୟିନୀ ଚିତ୍ର ଆଙ୍କିବାକୁ ବସିଲେ ସତେ ଯେମିତି ଯାଦୁକରୀ ଦେଖିବାକୁ ମିଳେ। ପିଲାଟି ବେଳୁ ଏଭଳି ଚିତ୍ର ଆଙ୍କିବାର ଆଗ୍ରହ ଦେଖି ବାପା ମା ପେନ୍ସିଲ ଓ ରଙ୍ଗତୁଳି ଆଣିଦେଇଥିଲେ, ସେବେଠୁ ଆଉ ଅଟକି ନାହାନ୍ତି ବିଜୟିନୀ। ଗୋଟିଏ ପରେ ଗୋଟିଏ ଚିତ୍ର ଆଙ୍କି ଚାଲିଛନ୍ତି, ବିଭିନ୍ନ ସମୟରେ ବହୁ ପ୍ରତିଯୋଗିତାରେ ଭାଗ ନେଇ ଚିତ୍ର ଆଙ୍କିଛନ୍ତି ବିଜୟିନୀ। ଗାଁ ସ୍କୁଲର ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଭାଗ ନେଇ ନିଜର ଯାଦୁକରୀ ବଳରେ ଅନେକ ସାର୍ଟିଫିକେଟ୍ ପାଇବା ସହିତ ଅନେକ ଟ୍ରଫି ବି ପାଇ ସମ୍ମାନିତ ହୋଇଛନ୍ତି। ବିଜୟିନୀ ଜଣେ ମେଧାବୀ ଛାତ୍ରୀ, 10ମ ଶ୍ରେଣୀରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ କମର୍ଦ୍ଧା କଲେଜରେ ଯୁକ୍ତ 2 ଶେଷ ବର୍ଷରେ ଏବେ ପାଠ ପଢ଼ୁଛନ୍ତି। ପାଠପଢ଼ା ସହ ଚିତ୍ର ଆଙ୍କିବା ତାଙ୍କୁ ନିଶା ଘାରିଛି, ହେଲେ ବାପା ଦେବବ୍ରତଙ୍କ ଅର୍ଥ ଅଭାବରୁ ଭଲ ଆର୍ଟ କଲେଜରେ ପାଠ ପଢ଼ି ପାରୁନାହାନ୍ତି ବିଜୟିନୀ। ସେ ତ ବହୁତ ଲାଗେ କିନ୍ତୁ ତାକୁ ଟିକେ ଆର୍ଥିକ ଅଭାବ ପାଇଁ ସିଏ ଏତେ ଆଗକୁ ଯାଇପାରୁନି, ଆଉ ତାକୁ ଟିକେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ମିଳିବ, ଭଲ କଲେଜରେ ତାକୁ ଆଡ଼ମିସନ୍ ମିଳିବ, ତାହେଲେ ସିଏ ଆଗକୁ ଆହୁରି ଯିବ। ସିଏ ବର୍ତ୍ତମାନ ପ୍ରାଇଜ୍ ପାଇଲାଣି, ପାଖାପାଖି 150 ପ୍ରାଇଜ୍ ପାଇସାରିଛି, ବହୁତ ଖୁସି। ଆମ ଗାଁରେ ଗୌରବ, ବହୁତ ବହୁତ ଖୁସି ଲାଗେ ତାକୁ, ସେ ପିଲାକୁ ଦେଖି ଆଗକୁ ସିଏ ଆମେ ଚାହୁଁଛୁ ଷ୍ଟେଟ୍ ଲେବୁଲ୍ ସେଣ୍ଟ୍ରାଲକୁ ଗଲେ ସରକାରୀ ସହାୟତା ମିଳିଲେ ବହୁତ ଭଲ ହୁଅନ୍ତା। ଯଦି ସରକାରଙ୍କ ତରଫରୁ ସହାୟତା ଓ ଭଲ ଆର୍ଟ କଲେଜରେ ଆଡ଼ମିସନ୍ର ସୁଯୋଗ କିଛି ମିଳିପାରନ୍ତା, ତେବେ ସେ ଜଣେ ଭଲ ଚିତ୍ରଶିଳ୍ପୀ ହୋଇ ଗାଁ ଓ ରାଜ୍ୟର ନାମ ରଖି ନିଜର ସ୍ୱପ୍ନ ସାକାର କରିପାରନ୍ତି। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।